रूपारे झटकिब श्रीमंदिरर आठटी द्वार। କିଛି ଏଇଭଳି ଡିଜାଇନ୍ରେ ନିର୍ମାଣ ହେବ ଦ୍ୱାର ସବୁ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଦ୍ୱାରଗୁଡ଼ିକର ଡିଜାଇନ୍ ଉପରେ ହୋଇଛି ବିସ୍ତୃତ ଆଲୋଚନା। ପୂର୍ବରୁ ଜୟବିଜୟ ଦ୍ୱାର, କଳାହାଟ ଏବଂ ବେହରଣ ଦ୍ୱାରକୁ ରୂପାଛାଉଣି କରିବା ଲାଗି ନିଷ୍ପତ୍ତି ହୋଇଥିଲା। ପରେ ଆଉ ପାଞ୍ଚଟି ଦ୍ୱାର, ପଶ୍ଚିମ ଭୋଗମଣ୍ଡପ ଏବଂ ସାତପାହାଚ ସହ ମହାଲକ୍ଷ୍ମୀ ମନ୍ଦିର, ବିମଳା ଏବଂ ନୃସିଂହ ମନ୍ଦିରର ଗର୍ଭଗୃହ ଦ୍ୱାରକୁ ମଧ୍ୟ ରୂପାରେ ଆଚ୍ଛାଦିତ କରିବା ଲାଗି ନିଷ୍ପତ୍ତି ହୋଇଛି। ଏଥିପାଇଁ ଲାଗିବ ପ୍ରାୟ 2.5 ଟନ୍ ରୂପା। କେବେଠାରୁ ଦ୍ୱାରଗୁଡ଼ିକରେ ରୂପା ଛାଉଣି କାମ ଆରମ୍ଭ ହେବ ସେ ନେଇ ଆଜି ଆଲୋଚନା କରାଯାଇଛି। ତିନୋଟି ଦେଖେଇଥିଲେ ସେ, ଆମେ 1 ନମ୍ବରଟା ସେ ଗ୍ରୁପ ଷ୍ଟ୍ରଙ୍ଗ ଆଣ୍ଡ ଗ୍ରୁପ ସେଗୁଡ଼ାକ ଫାଇନାଲ କରିଛନ୍ତି। ଏକ୍ସପର୍ଟ କମିଟି ଯେଉଁ ବସିଥିଲା ସେଇ ଗୋଟିକ ସେ ଫାଇନାଲ କରିଛନ୍ତି। ଆମେ ମଧ୍ୟ ଇନସିଷ୍ଟ କରିବୁ ଯାହା ଅଛି ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁଟା ଆମର ଅଛି ଦ୍ୱାରଗୁଡ଼ିକ, ଯେଉଁ ଡିଜାଇନ ଯାହା ସବୁ ରୂପା ଛାଉଣି ହେଇଛି, କଳାହାଟ ଦ୍ୱାର ଆଉ ଜୟବିଜୟ ଦ୍ୱାର ଯେଉଁ ପିତ୍ତଳରେ ଛାଉଣି ହେଇଛି, ଏକ୍ଜାକ୍ଟଲି ସେଇଭଳିଆ କରିବା ପାଇଁ କା ତା ଦେହରୁ ଡେଭିଏସନ ଆମେ କରିବୁ। ସେ ବ୍ରହ୍ମା ବର୍ମା ଠିକରେ କରାଯିବ ଏବଂ ଚାରିପଟୁ 4 ଇଞ୍ଚ ନେଖେ ମୋଟା ରହିବ ଏବଂ ସେ ସମସ୍ତ ଜିନିଷ ଫାଇନାଲ ହେଇଯାଇଛି। ବର୍ତ୍ତମାନ ତାପରେ ରୂପାର କାର୍ଯ୍ୟ, ରୂପା ଚାଦର ଦିଆ ହେବ। କେବଳ ବର୍ତ୍ତମାନ ପ୍ରଥମେ ସାତ ପାହାଚ ଦୁଆରକୁ ଟ୍ରାଏଲ ବେସିସ୍ରେ ପ୍ରଥମେ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଏଣେ ଶ୍ରୀମନ୍ଦିର 22 ପାହାଚର ଚାଲିଛି ଅନୁଧ୍ୟାନ। ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ ଆଜି ସମସ୍ତ ପାହାଚକୁ ଯାଞ୍ଚ କରିଛନ୍ତି। ଦୀର୍ଘ ବର୍ଷ ଧରି ବର୍ଷା ପାଣି ପଡ଼ିବା ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ଯୋଗୁଁ 22 ପାହାଚରେ ଫାଟ ସହ କ୍ଷତି ହୋଇଛି। ଏଥିରେ ପ୍ଲାଷ୍ଟରିଂ କରାଯିବ। ଆବଶ୍ୟକ ପଡ଼ିଲେ ଯଦି ପାହାଚର ପଥର ଖରାପ ହୋଇଥିବ ସେହି ସ୍ଥାନରେ ନୂଆ ପଥର ଲାଗିବ। ପୂର୍ବରୁ ଉତ୍ତର ଏବଂ ପଶ୍ଚିମ ଦ୍ୱାର ପାହାଚର ମରାମତି କରାଯାଇଥିଲା। ଏଏସ୍ଆଇ ଟିମ୍ ମହାଲକ୍ଷ୍ମୀ ଏବଂ ବିମଳା ମନ୍ଦିରର ମଧ୍ୟ ଅନୁଧ୍ୟାନ କରିଛନ୍ତି। ମହାଲକ୍ଷ୍ମୀ ମନ୍ଦିରରୁ ପାଣି ଗଳୁଥିବାରୁ ଏହାର ମରାମତି କରାଯିବ। ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଇ ମରାମତି କରାଯିବ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।